ହ୍ୟାଲୋ ସାଙ୍ଗମାନେ, ଜୟ ମା ଶାରଳା। ଆଜି ଗୁନୁ ଯେତେବେଳେ ସକାଳୁ ସ୍କୁଲ ବାହାରିଥିଲା, ମୁଁ ତଳକୁ ନ ଯାଇ ଉପରୁ ତାକୁ ବାଏ କରିଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି କିଚେନକୁ ବନେଇବା ପାଇଁ ଗୋଲ ଗୋଲ ଫୁଲା ଫୁଲା ରୁଟି। Oh my ଆଉ God. ଏପଟରେ ଫୁଟଉଥିଲି କ୍ଷୀର। ତା ମାନେ କଣ ଏତେ ମଜା ହେଲା ଆମର, ଆମେ କ୍ଷୀର ଆଉ ରୁଟି ଖାଇବୁ ସକାଳୁ ବ୍ରେକଫାଷ୍ଟରେ। ଭାଜିଥିଲି ବନ୍ଧାକୋବି, ମମିକି ଯାଇ ଧରେଇ ଦେଇଥିଲି ବ୍ରେକଫାଷ୍ଟ ପ୍ଲେଟ୍। ତାପରେ ପଳେଇ ଆସିଥିଲି ଉପରକୁ। ଛାତ ଉପରକୁ ଆସିକି ମୋର ଡ୍ରେସ୍ ଶୁଖାଉଥିଲି। କ'ଣ କହିବି ସାଙ୍ଗମାନେ, ମ୍ୟାରେଜ୍ ପୂର୍ବରୁ କୁଟାକୁ ଦିଖଣ୍ଡ ବି କରୁନଥିଲି, ହେଲେ ଏବେ ସୁପର ଓମ୍ୟାନ୍ ହେଇଗଲାଣି। ତଳକୁ ଆସୁ ଆସୁ ଭାବୁଥିଲି ଆଜି ଲଞ୍ଚରେ କ'ଣ ବନେଇବି। ଏଇ ଟାଇମ୍ରେ ମୋର ହାତରେ ପ୍ରକଟ ହେଇଯାଇଥିଲା ୱାଓ ଓ। ଆଉ କିଚେନ୍କୁ ଆସୁ ଆସୁ ମନେ ପଡ଼ିଲା, ଇଏ ବା ସକାଳୁ ଦେଇକି ଯାଇଥିଲେ ପାଲକ। କହିଥିଲେ ଆଜି ଟିକେ ପାଲକ ପନିର ବନେଇବା ପାଇଁ। ହେଲେ ମୋତେ ସେ ପାଲକ ଫାଲକ ପନିର ଭଲ ଲାଗେନି। କ'ଣ କରିବା, ସ୍ୱାମୀଙ୍କର ଆଜ୍ଞା ପରା ଅବଜ୍ଞା ହେଇପାରିବ? ବନେଇଥିଲି ପାଲକ ପନିର। ସେ ଯେମିତି ଯାହା ହଉ ମୁଁ ଜାଣିନି, ମୋତେ ଭଲ ଲାଗୁନଥିଲା। ସେ ତ କହୁଥିଲେ ଭଲ ଲାଗୁଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ।